लगे दीजिए ଧରିବନି ସେଟା ଅଛି ସମାନ ଅଛି ବା ଲାଗୁନି ତଳେ ଚାପିବାକୁ ପଡୁଛି। ହଁ ଖାଲି ଲାଗିବନି ଏଟା ବଙ୍କା ଅଛି ବା এইটা উপরটা ভাল লাগুছে হ্যাঁ ফটোরে তো ভাল আসেনি ନିଜେ ରଖିଛ ମାନେ সেটা ମାନେ ମୁଁ ଯେତିକି ତିଆରି କରୁଛି ସେଟା ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ତିଆରି ହେଇଛି ସେଇଟାରେ ସେଭ୍ କରିଦେଉଛି ଆସିବ ଗୋଟେ ଫାଷ୍ଟ ଏମିତି ଦେଖେଇବ ତାପରେ ଦେଖି ସାରିଲା ପରେ ପୁଣି ବନ୍ଦ କରିଦେବ। ଉପରଟା ମସ୍ତ ଲାଗୁଛି ଉପରଟା ଯେମିତି କହୁଥିଲ ଡିଜାଇନଟା ଯଦି ଧଳା କଳା ଅଲ୍ଟରନେଟ୍ କରିଥାନ୍ତ ଭଲ ଲାଗିନଥାନ୍ତା